ବିପଦରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଯୋଡ଼ା ଫ୍ଲାଏଓଭରର ସ୍ଥାୟିତ୍ୱ ନେଇ ବଡ଼ ଆଶଙ୍କା। ଜିଲ୍ଲା ଖଣିଜ ପାଣ୍ଠିରୁ 250 କୋଟି ଟଙ୍କା ବ୍ୟୟରେ ହୋଇଥିଲା ବଡ଼ ପ୍ରକଳ୍ପ, ନିର୍ମାଣର 6 ମାସ ନ ପୂରୁଣୁ ପିଲର ଉପରେ ଫାଟ, ରିଟେନିଂ ୱାଲ୍ରୁ ଖସୁଛି କଂକ୍ରିଟ, ପୋଲ କାମରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ। କେନ୍ଦୁଝର ଯୋଡ଼ା ସହରରେ ନିର୍ମିତ ଏ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର, ସହରରେ ଭାରିଯାନ ଚଳାଚଳ ଯୋଗୁଁ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଦୀର୍ଘ ପ୍ରାୟ 3 କିଲୋମିଟର ଲମ୍ବା 3 ଲେନ୍ ବିଶିଷ୍ଟ ଏ ଫ୍ଲାଏଓଭର ନିର୍ମାଣ କରାଗଲା। ଏଥିପାଇଁ ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହୋଇଥିଲା ପ୍ରାୟ 250 କୋଟି ଟଙ୍କା। ନିର୍ମାଣ କାମ ସରିନଥିଲା, ତରବରିଆ ଭାବେ ଏହାର ଉଦ୍ଘାଟନ କରିଥିଲେ ବିଜେଡି ସରକାର। ଗତ ମାର୍ଚ୍ଚ 11 ଭର୍ଚୁଆଲ୍ ମାଧ୍ୟମରେ ଯୋଡ଼ା ଫ୍ଲାଏଓଭର ଲୋକାର୍ପଣ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଯାଏଁ ବି ସରିନାହିଁ ଆନୁଷଙ୍ଗିକ କାର୍ଯ୍ୟ, କିନ୍ତୁ ଉଦ୍ଘାଟନର 6 ମାସ ନ ପୂରୁଣୁ ବିପଦଜନକ ପାଲଟିଛି ଏ ଫ୍ଲାଏଓଭର। ଜୁଲାଇ ମାସରେ କେତେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ରିଟେନିଂ ୱାଲ୍ରୁ କଂକ୍ରିଟ୍ ଖସିଥିଲା। ମାସକ ପରେ ପୁଣି ଏଭଳି ଘଟଣା ସାମ୍ନାକୁ ଆସିଛି, ଫଳରେ ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଫ୍ଲାଏଓଭର କଂକ୍ରିଟ୍ ନ ହୋଇ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏଠିକାର MLA ମିଶିକି ତାକୁ ତରବରିଆ ଭାବରେ ମହାଦୁର୍ନୀତି କରି ତାକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଲୋକଙ୍କର ଜୀବନ ବିପଦପୂର୍ଣ୍ଣ, କେତେବେଳେ କେଉଁ ଟ୍ରକ୍ ଖସିବ ବା ଆକ୍ସିଡେଣ୍ଟ ହେବ ତା କହିହେବ ନାହିଁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ନିମ୍ନମାନର କାମ କରିଛନ୍ତି ତାଙ୍କ ଉପରେ କଠୋର ଶାସ୍ତି ବିଧାନ କରନ୍ତୁ। ଯୋଡ଼ା ଫ୍ଲାଏଓଭର କ'ଣ ତାଙ୍କର ସବୁ ମାନେ ଭାଙ୍ଗି ଯାଇଛି ଆଉ ପାଣି ସବୁ ପଡ଼ୁଛି, ସେ ଭାଙ୍ଗିକି ବୋଧେ ସେ କିଛି ସମୟ ପରେ ସେ ତଳକୁ ବି ଗଡ଼ିବାରେ ତା'ର ପୁରା ସମ୍ଭାବନା ଅଛି, ଯାହାଦ୍ୱାରା ଯୋଡ଼ାର ଲୋକଙ୍କର ଜୀବନ ଉପରେ ବି ବିପଦ ପଡ଼ିପାରେ। ଯୋଡ଼ା ରଣାଶାଳଠାରୁ କମାରଯୋଡ଼ା ଯାଏଁ ନିର୍ମିତ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଓଡ଼ିଶା ସେତୁ ନିର୍ମାଣ ନିଗମ ବା OBCC ହାତକୁ ନେଇଥିବା ବେଳେ ଠିକା ନେଇଥିଲା ଗୁଜରାଟର ଚେଭରେକ୍ସ ନାମକ କମ୍ପାନୀ। ଫ୍ଲାଏଓଭରର ଭାର ବହନ କ୍ଷମତା 400 ମେଟ୍ରିକ୍ ଟନ୍, ଅତି କମ୍ରେ 100 ବର୍ଷ ଧରି ଏହା ସେବା ଯୋଗାଇବ ବୋଲି ଦାବି କରିଥିଲା ନିର୍ମାଣକାରୀ ସଂସ୍ଥା, କିନ୍ତୁ 6 ମାସ ଭିତରେ 1 ନମ୍ବର ପିଲର ଉପରେ ଫାଟ ଦେଖାଦେଇଛି। ସେହି ସ୍ଥାନ ସଂଲଗ୍ନ ରିଟେନିଂ ୱାଲ୍ରେ ବି ଦେଖାଯାଉଛି ବଡ଼ ଫାଟ। ଏହି ପୋଲ କାମରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହେଉଛି। ଅଭିଯୋଗ ନେଇ OBCC ଯୋଡ଼ା ଅଫିସର ଜେନେରାଲ ମ୍ୟାନେଜରଙ୍କ ବୟାନ ଶୁଣନ୍ତୁ। ନିରପେକ୍ଷ ତଦନ୍ତ ହେବା ଦରକାର, ଏଥିରେ କ'ଣ ସବୁ ଘୋଟାଲା ହେଇଛି ତାକୁ ବାହାର କରିବା ଦରକାର, ଏବଂ ତାକୁ ଯେଉଁଠି ଭୁଲ ଭ୍ରାନ୍ତି ରହିଛି, ଯେଉଁଠି କନଷ୍ଟ୍ରକ୍ସନ୍ ଡିଫେକ୍ଟ ରହିଛି, ତାକୁ ନିଶ୍ଚିତ ଭାବରେ ଆଡ୍ରେସ୍ ନକଲେ ଏଇଟା ଭବିଷ୍ୟତରେ ବହୁତ ବିପଦପୂର୍ଣ୍ଣ ଯାତ୍ରା ହେବ ଏଇଟା, ଏବଂ ଯୋଡ଼ା ପାଇଁ ଗୋଟେ ବିପଦ ସୃଷ୍ଟି କରିବ। କିନ୍ତୁ ଦେଖିବାକୁ ଗଲେ ଏବେ ଅଳ୍ପ ଦିନ 6 ମାସ ହେଇଛି ଏହାର ଉଦ୍ଘାଟନ, ଏତେ ନିମ୍ନ ଧରଣର କାମ ହେଇଛି ଯେ ଆମର ପୋଲ ସବୁ ଫାଟି ଯାଇଛି, କେଉଁଠି ଦବି ଯାଇଛି ରୋଡ୍, ଆଗକୁ କେଜାଣି କ'ଣ ହେବ, ପୋଲ ଖସି ପଡ଼ିବାର ବି ସମ୍ଭାବନା ଅଛି, କେତେ ଦୁର୍ନୀତି ହେଇଛି, ସେଥିପାଇଁ ଏଇ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବୁ। ଆମେ ଆଗାମୀ ଦିନରେ ସବୁ ଜନସାଧାରଣ PIL ଫାଇଲ୍ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବୁ। ଜେନେରାଲି କ'ଣ ଏମିତି ଫ୍ଲାଏଓଭର ଆମେ ରମ୍ପଲର ତିଆରି କରାଯାଏ ନାହିଁ, କରିଛେ ଆଉ ଟ୍ରାଫିକ୍ ସ୍ପିଡ଼ ମାଗୁନାହାନ୍ତି, ଯେଉଁ ଇମ୍ପାକ୍ଟଟା ପଡ଼ୁଛି ସେଇ ଜାଗାରେ ହିଁ ସେ ପଡ଼ିଛି ପ୍ରେସରଟା, ତ ସେଇଟା ଗୋଟେ ତାକୁ ଆଉ ଆମେ କହିଛନ୍ତି ରିଟ୍ରିକ୍ କରିବା ପାଇଁ, ତ ସେଇଟା ହେଉଛି ତାପରେ ଜିନିଷ ହେଉଛି ବର୍ତ୍ତମାନ ସୁଦ୍ଧା ଫ୍ଲାଏଓଭର ଆମର ହ୍ୟାଣ୍ଡଓଭର ହେଇନି, ତ ଯାହା ବି ତାର ଅସୁବିଧା ଅଛି ସେ ରେକ୍ଟିଫାଇ କରିକି ଏଜେନ୍ସି ତଳେ। ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ 2015 ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ବା DMF ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ ମୋଦି ସରକାର। ଦେଶର 23 ରାଜ୍ୟର 645 ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଉଛି। ଯାଜପୁର ଓ କେନ୍ଦୁଝର ଭଳି ଆମ ରାଜ୍ୟର ଖଣିଜ ବହୁଳ ଜିଲ୍ଲାରେ ବିଜେଡି ଶାସନରେ କେମିତି DMF କେଳେଙ୍କାରୀ ହୋଇଛି ଏ ପୋଲ ହେଉଛି ତାର ଆଉ ଏକ ପ୍ରମାଣ। ପୁଣି କେନ୍ଦୁଝର ଜିଲ୍ଲାରେ ଗତ 7 ବର୍ଷରେ DMF ପାଣ୍ଠିରୁ ବେଆଇନ ଭାବେ ଖର୍ଚ୍ଚ ହୋଇଛି 34 କୋଟି ଟଙ୍କା। ସେପଟେ ବିଜେଡି ଶାସନର ଶେଷ 9 ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ଯାଜପୁରରେ 6400 ପ୍ରକଳ୍ପ ପାଇଁ 2855 କୋଟି ଟଙ୍କା ମଞ୍ଜୁର ହୋଇଛି, ଏଥିରୁ 1536 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି, କିନ୍ତୁ ସୁକିନ୍ଦା ଭଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଯେମିତିକୁ ସେମିତି କଲବଲ ହେଉଛନ୍ତି। ଏନେଇ ବାରମ୍ବାର ଖବର ସାମ୍ନାକୁ ଆଣିଛି ଅର୍ଗସ। ଯୋଡ଼ାଠାରେ ନିର୍ମାଣ ହୋଇଛି ସର୍ବବୃହତ ଫ୍ଲାଏଓଭର, 250 କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି, କିନ୍ତୁ ଧୀରେ ଧୀରେ ଏଠିରେ କଂକ୍ରିଟ୍ ଖସିବା ସହ ବଡ଼ ବଡ଼ ଖାଲ ଖମା ପରିପୂର୍ଣ୍ଣ ହେଲାଣି।
ତେବେ ଦେଖାଯାଉ ଏଥିରେ ବାଟବରଣା ହୋଇଛି ନା ସଠିକ୍ ପଇସା ଖର୍ଚ୍ଚ ହୋଇଛି। ଯୋଡ଼ାବାସୀ ଏବେ ଦାବି କରୁଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯୋଡ଼ାରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।